ହ୍ୟାଲୋ ବନ୍ଧୁଗଣ, ଆଜି ମୁଁ ବତାଇବାକୁ ଯାଉଛି, ଶ୍ରମିକ ଓ କୃଷକମାନଙ୍କୁ ସରକାର ଦେଲେ ଖୁସି ଖବର। ଦୟାକରି ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଲାଇକ୍ କରି, ସବୁକିଛି ଜାଣିପାରିବେ। କୃଷି ଓ କୃଷକର ଉନ୍ନତି ହେଲେ ସମାଜର ଉନ୍ନତି ସହ ଦେଶର ବିକାଶ ହୋଇଥାଏ। କୃଷିମାନେ ଆମ ଦେଶର ମେରୁଦଣ୍ଡ ଅଟନ୍ତି। ଦେଶର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ କୃଷକମାନଙ୍କୁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଛି। ସାମଗ୍ରିକ ସାମାଜିକ କ୍ଷେତ୍ରରେ ବିକାଶ ବି କରିଥାନ୍ତି ଅର୍ଥନୀତି। କୃଷିର ଉନ୍ନତିରେ ମାନବ ଜାତିର ଉନ୍ନତି ଘଟିଥାଏ। କୃଷି କୃଷକ ପାଇଁ ଏକ ବୃତ୍ତି ନୁହେଁ, ଜୀବନ ଧାରଣର ଉଦ୍ଦେଶ୍ୟ, ସାମାଜିକ ବ୍ୟବସ୍ଥା କ୍ଷେତ୍ରରେ ଏକ ପରମ୍ପରା। ସାର ହେଉ କି ବା ବିହନ ହେଉ, ସବୁଥିରେ ରାଜ୍ୟ ଓ କେନ୍ଦ୍ର ସରକାର ସବସିଡି ପ୍ରଦାନ କରୁଛନ୍ତି। ଚାଷକୁ ଆହୁରି ସରଳ ଉପାୟ କରିବା ପାଇଁ, ଚାଷୀକୁ ଆକୃଷ୍ଟ କରିବା ପାଇଁ ସରକାର ବିଭିନ୍ନ ଯୋଜନା ଆଣୁଛନ୍ତି। ସରକାର ଚାଷ ସମ୍ବନ୍ଧୀୟ ନୂତନ କୌଶଳ ଅବଲମ୍ବନ କରିଥାନ୍ତି। ସେମାନଙ୍କ ପାଇଁ ଚାଷର ଅମଳ ବୃଦ୍ଧି କେମିତି ଘଟିବ, ସେ ବିଷୟରେ ବି ଧ୍ୟାନ ଦେଇଛନ୍ତି ସରକାର। ସେହିପରି ଶ୍ରମିକ ଶ୍ରେଣୀ ଲୋକ ମଧ୍ୟ ଅନେକ କାର୍ଯ୍ୟରେ ସାମିଲ ରହିଛନ୍ତି। ତାଙ୍କ ବିନା ଯେକୌଣସି କୌଣସି କାର୍ଯ୍ୟ ଏକ ପ୍ରକାର ସମ୍ଭବ ନୁହେଁ। କାରଣ ଘର ତିଆରିଠୁ ଆରମ୍ଭ କରି ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଆମକୁ ଶ୍ରମିକ ଶ୍ରେଣୀର ଲୋକ ହିଁ ସାହାଯ୍ୟ କରିଥାନ୍ତି। ତେବେ ଏଭଳି ଶ୍ରମିକ ଶ୍ରେଣୀର ପାଇଁ ମଧ୍ୟ କେନ୍ଦ୍ର ସରକାର, ରାଜ୍ୟ ସରକାର ଅନେକ ଯୋଜନା ନେଇ ଆସିଛନ୍ତି, ଯାହା ସେମାନଙ୍କ ଆର୍ଥିକ ଶ୍ରେଣୀର ସାହାଯ୍ୟ କରିପାରୁଛି ଓ କେନ୍ଦ୍ର ଓ ରାଜ୍ୟ ସରକାର ତରଫରୁ ଅନେକ କର୍ମ ଯୋଜନାରେ ମଧ୍ୟ ଲାଗୁ କରାଯାଇଛି ଦେଶର, ଯାହା ସେମାନଙ୍କୁ କର୍ମ ନିଯୁକ୍ତି ମଧ୍ୟ ଦେଇପାରୁଛି। ଏହି କର୍ମ ନିଯୁକ୍ତି ମହିଳା ଏବଂ ପୁରୁଷ ଦୁହିଁଙ୍କ ପାଇଁ ଉପଯୁକ୍ତ ହୋଇପାରିଛି। ତେବେ ଏବେ ସରକାର ଏହି କୃଷକ ଓ ଶ୍ରମିକ ଶ୍ରେଣୀର ଲୋକମାନଙ୍କ ପାଇଁ ପେନ୍ସନ୍ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି, ଯାହାଦ୍ୱାରା ସେମାନଙ୍କୁ ପ୍ରତି ମାସରେ 1500 ଟଙ୍କା ପ୍ରଦାନ କରାଯିବ। କିନ୍ତୁ ଏହି ପେନ୍ସନ୍ ଟଙ୍କା ପାଇବାକୁ ହେଲେ କୃଷକ ବା ଶ୍ରମିକ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ ହୋଇଥିବା ନିହାତି ଆବଶ୍ୟକ। ଯେଉଁମାନଙ୍କର 60 ବର୍ଷରୁ ଅଧିକ ବୟସ ହୋଇଛି, ସେମାନଙ୍କୁ ଯୋଗ୍ୟ ହିତାଧିକାରୀ ବୋଲି ସାମିଲ କରାଯିବ। ତେବେ ନିକଟରେ ଛତିଶଗଡ଼ର ବାଲଦା ବଜାର ଭାତପଡ଼ା ଜିଲ୍ଲାରେ ଆୟୋଜିତ ଏକ ସଭାରେ ଖଡ଼ଗେ କିଛି ନିଷ୍ପତ୍ତି ନେଇଛନ୍ତି। ଛତିଶଗଡ଼ ସରକାର ବିଭିନ୍ନ ଯୋଜନା ବାବଦରେ ପ୍ରାୟତଃ 2300 କୋଟି ଟଙ୍କା ବ୍ୟବଦାୟରେ କରିଛନ୍ତି। ଗତ 5 ବର୍ଷ ମଧ୍ୟରେ ସରକାର ଏହି ଯୋଜନା ସବୁ ଆଣିଦେଇଛନ୍ତି ଚାଷୀ କୃଷକମାନଙ୍କ ପାଇଁ। ତେବେ ଏହି ବୈଠକ ଅବସରରେ ବାଘେଲ ଛତିଶଗଡ଼ର କୃଷକ ଓ କର୍ମଚାରୀମାନଙ୍କ ପାଇଁ ମାସିକ 1500 ଟଙ୍କା ପେନ୍ସନ୍ ଘୋଷଣା କରିବା ସହିତ, ଯେଉଁମାନେ କି 10 ବର୍ଷ ଧରି ରେଜିଷ୍ଟ୍ରେସନ୍ କରିଥିଲେ, 60 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବେ, ସେମାନଙ୍କ ଏହି ଯୋଜନାରେ ସାମିଲ ନିଜକୁ କରିପାରିବେ। ଏହିପରି ପ୍ରଚଳିତ ଥିବା ରାଜୀବ ଗାନ୍ଧୀ କିଷାନ ନ୍ୟାୟ ଯୋଜନାରେ ତୃତୀୟ କିସ୍ତି ବାବଦକୁ ସର୍ବମୋଟ 1898 କୋଟି ଟଙ୍କା 24.52 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ପ୍ରଦାନ କରାଯାଇଛି। ଦୟାକରି ଚ୍ୟାନେଲକୁ ଆସିଥିବାରୁ ଧନ୍ୟବାଦ। ଦୟାକରି ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ।